ପିଲାମାନେ ଆଜି ଆମେ କ୍ଷେତ୍ରଫଳ ସାହାଯ୍ୟରେ କିପରି ଗୁଣନ କରିବା ଶିଖିବା। ଏଠାରେ ଦେଖ 17 ଗୁଣନ 5 ଆମକୁ କରିବାକୁ ଅଛି, ଯାହାକୁ ଆମେ କ୍ଷେତ୍ରଫଳ ସାହାଯ୍ୟରେ ଗୁଣନ କରିବା। କିପରି କରିବା? ଆମେ 17କୁ 10 ଏବଂ 7 ଦୁଇ ଭାଗରେ ବିଭକ୍ତ କରିଦେବା ଏବଂ ତାକୁ ଆମେ 5 ସହିତ ଗୁଣନ କରିବା। ଗୋଟିଏ ପାର୍ଶ୍ୱରେ 10 ଆଉ 7 ନେଲେ, ଆଉ ଗୋଟିଏ ପାର୍ଶ୍ୱରେ 5 ନେଲେ, ତ 10 ଗୁଣନ 5 ସମାନ 50 ଏବଂ 7 ଗୁଣନ 5 ସମାନ 35 ଏବଂ 50 ଏବଂ 35କୁ ପୁଣି ଆମେ ଯଦି ଯୋଗ କରିଦେବା ତାହେଲେ ଆମର ଯୋଗଫଳ ହେବ 85। ଏହିପରି ଭାବରେ ଆମେ ଆୟତକ୍ଷେତ୍ର ମାନେ ନେଇ କ୍ଷେତ୍ରଫଳ ସାହାଯ୍ୟରେ ଆମେ ନିର୍ଣ୍ଣୟ କରିବା ଆମ ଗୁଣଫଳ। ଠିକ୍ ସେହିପରି ଭାବରେ ତୁମେ ଅନ୍ୟ ସଂଖ୍ୟା ମାନେ ମଧ୍ୟ ଗୁଣନ କରିପାରିବ କ୍ଷେତ୍ରଫଳ ସାହାଯ୍ୟରେ। ଆଉ ଗୋଟିଏ ଉଦାହରଣ ଆମେ ଦେଖିବା, ଯେଉଁଥିରେ କି ଆମେ 15 ଏବଂ 24କୁ ଗୁଣନ କରିବାର ଅଛି। ଏଠାରେ ଆମେ କ'ଣ କରିବା? 15କୁ ଆମେ ଦୁଇ ଭାଗ କରିଦେବା, ଗୋଟିଏ ଭାଗ 10 ଅନ୍ୟ ଭାଗଟି 5। ଠିକ୍ ସେହିପରି 24କୁ ଆମେ ଦୁଇ ଭାଗ କରିବା, ଗୋଟିଏ ଭାଗରେ 20 ଏବଂ ଗୋଟିଏ ଭାଗରେ 4 ନେବା। ତ ପ୍ରଥମ ଭାଗଟି ଆମକୁ 10 ଗୁଣନ 20 ହେବ, ଯାହାକି 200 ହେବ ଏବଂ ଗୋଟିଏ ଭାଗ ହେବ 5 ଗୁଣନ 20, ଯାହାକି 100 ହେବ। ଡାହାଣ ପାର୍ଶ୍ୱରେ ଗୋଟିଏ ଭାଗ 10 ଗୁଣନ 4 ହେବ, ଯାହାକି 40 ହେବ ଏବଂ ଆଉ ଗୋଟିଏ ଭାଗ 5 ଗୁଣନ 4, ଯାହାକି 20 ହେବ। ବାମ ପାର୍ଶ୍ୱରେ ଥିବା ଭାଗକୁ ଆମେ ଯୋଗ କଲେ 200 ଆଉ 100 ମିଶି 300 ହେବ। ଡାହାଣ ପାର୍ଶ୍ୱରେ ଥିବା ଭାଗ ବା ଚିତ୍ରକୁ ଯୋଗ କଲେ ତା କ୍ଷେତ୍ରଫଳ ମିଶି 40 ଆଉ 20 60 ହେବ। ତ 300 ଏବଂ 60 ମିଶି ଉଭୟ 360 ହେବେ। ଏହିପରି ଭାବରେ ଆମେ କ୍ଷେତ୍ରଫଳ ସାହାଯ୍ୟରେ ଆମେ ଆୟତକ୍ଷେତ୍ର ନେଇ ବା ବର୍ଗଚିତ୍ର ଦ୍ୱାରା ଆୟତକ୍ଷେତ୍ରକୁ ବାହାର କରି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା।